ଆପଣମାନେ ଗୋଟେ ଭିଡ଼ିଓ ମୁଁ ଦେଖିଛି ଆଉ ମଧ୍ୟ ବି ଶୁଣିଲି, ତାକୁ ଟିକେ ଦେଖନ୍ତୁ, ତାପରେ ମୁଁ ଗୋଟେ କହିବି। ଜାତି, ଗୋଟେ ପାଣ ଜାତି ଅଛି। ତମେ ଯେତିକି ଛାଇବ ଭାଇ ତାଙ୍କ ପାଖକୁ ଯିବ, ଯେତିକି ଛାଇବ ଭାଇ ତାଙ୍କ ପାଖକୁ ଯିବନି, ସେ ସେତିକି ସେତିକି ତମ ପାଖକୁ ଆସିବେ। ଏମିତି ଯୋଉ ବାସନ ମଜା ଗ୍ରୁପ, ମାଆଘିଆଙ୍କ ଦେହରୁ ଆଇଁଷିଣିଆ ଗୋବରିଆ ଗନ୍ଧ ଛାଡି ନଥିବ, କାହିଁକିନା ମାଆଘିଆ ଝାଳ ନାଳ ହେଇକି ଯୋଉ ବାସନ ଫାସନ ଏମିତି ରେଠି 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 ମାଜିଥିବେ, ତାଙ୍କ ଝିଅରୁ ମାଆଘିଆ ନାଳ ଗନ୍ଧ ଛାଡି ନଥିବ। ତ ମାଆଘିଆଙ୍କର ପଇସା ନଥିବ ସାବୁନ ଫାବୁନ ସଫା କରିବା ପାଇଁ। ମାଆଘିଆ ଝାଳ ଝାଳ ଗନ୍ଧିଆ ସେଣ୍ଟ ତ ମାଆଘିଆ ସଫା କରିବାକୁ ମାଆଘିଆ ସାବୁନଟେ ପାଉନଥିବେ, ସେଟା କୋଉଠୁ ଆଣିବେ ମାଆଘିଆ ଲେବର ମାଆଘିଆ? ଆଉ ତ ସେମାନେ ହୁଟାମ ମାଆଘିଆ, ମୂର୍ଖ ଚୁଧୁ ମାଆଘିଆଙ୍କୁ ତ କିଛି ଜଣା ନାହିଁ, କଣ କରିବେ? ଲାଷ୍ଟରେ ଉପାୟହୀନ, ଲାଷ୍ଟକୁ ହୋଟେଲରେ ରହି ବାସନ ମାଜୁଛନ୍ତି। ସାଥି ପାଖରେ ବସି ପଡିବେ, କାହାର ଖଣ୍ଡିଆ ବିଟେ ଟାଣି ଦେଇକି ଏମିତି କରିବେ, ଏମିତି ଧୂଆଁ ଛାଡିବ ନା, ଏମିତି ଧୂଆଁ ଛାଡିବ। ପାଣ ଜାତିକି ଯୋଉ ଭାଷା ଗୁଡାକ ସେ ପୁଅଟି ପିଲାଟି କହୁଛି, କଣ ଭଲ କହୁଛି? ସେ ବୋଧେ ତା ମା ପାଖରୁ କ୍ଷୀର ଖାଇନି। ସେଇଟା 7 ମାସିଆ ଛୁଆ ବୋଧେ। 10 ମାସିଆ ଛୁଆ ହେଇଥିଲେ ପ୍ରକୃତରେ ସେ ଜାଣିଥାନ୍ତା। ଯୋଉ ପାଣ ଜାତି, ପାଣ ଜାତି, ତୁ କୋଉ ଜାତି? ବିଶ୍ୱରେ ତ ଗୋଟାଏ ଜାତି ହଉଛି ପୁରୁଷ ଆଉ ନାରୀ। ତୁ ପାଣ ଜାତି ନା କଣ କହିକି ଏ ଯୋଉ ସୋଦାସୋଦି କରୁଛୁ? କଣ କହୁଛୁ? କିଲର କି କିଲର? ତୋ ଭଉଣୀର କଣ କେଇ କିଲେ? ଆଁ, ଭଉଣୀର ତୋର କେଇ କିଲେ? ମାର କେଇ କିଲେ? ତୋର ବୋଧେ 2 କିଲୋ ଲେଖା ହେଇଛି ବୋଲିକି ସେଇଥିପାଇଁ ତୁ କିଲର କହୁଛୁ। ଆଉ ତୁ ବୋଧେ ମଣିଷ ଛୁଆ ନୁହଁ, ତୁ ଜାରଜ ଛୁଆ। ଯଦି ତୋ ବାପା ପାଖରୁ ପ୍ରକୃତରେ ଜନ୍ମ ହେଇଥାନ୍ତୁ, ମା ପାଖରେ ଜନ୍ମ ହେଇଥାନ୍ତୁ, ତୁ କାଇଁ ଏଇ କଥା କହିଥାନ୍ତୁ ପାଣ ଜାତିକି ନେଇକି? ଏ ଯୋଉ ଆଜି ଦେଖିଲି ଯେ ସକାଳୁ ସକାଳୁ ହାତ ଯୋଡୁଛି, ମୋର ଭୁଲ ହେଇଯାଇଛି, ମୋ ବାପା ବିଷ ଖାଇବାକୁ ଯାଉଛନ୍ତି। ତୁ ବାପାକୁ ବିଷ ଖାଇବାକୁ ଦବାକୁ ଯାଉଥିଲୁ କାହିଁକି? ଆରେ ବେଧ ଛୁଆ, ତୁ ବିଷ ଖାଇବାକୁ ଦଉଥିଲୁ କାହିଁକି? ତୁ କଣ ଜାଣିନୁ? ତୁ ଜାତି ନେଇକି ଚାଲୁଛୁ, କୋଉ ଜାତିରୁ ଆଇଛୁ? ତୁ ମା ପାଖରୁ କେମିତି ଜନ୍ମ ହେଇଥିଲୁ କି? ଆରେ ଏ ଘୋଡା ଗେଇ ଛୁଆ, ଏ ଯୋଉ କାନ୍ଦିକି ଭୁଲ ମାଗୁଛୁ, କାହାକୁ ଭୁଲ ମାଗୁଛୁ? କୋର୍ଟରେ ଭୁଲ ମାଗୁନୁ, ଓଡିଶାବାସୀର ସମସ୍ତ ଜାତିକି ଶୋଧି ସାରିଲୁଣି ଯେ ପାଣ ଜାତି। ଆଁ, ପାଣ ଜାତିକି ତୁ ଶୋଧୁଛୁ, କଣ ତୁ ନିଜକୁ ଭାବୁଛୁ? କୋଉଠି ଶୋଇଛୁ? ଆଁ, ଆଇଁଷିଆ ଗନ୍ଧଉଛି, ଗୋବରିଆ ଗନ୍ଧଉଛି, ସାବୁନ ଲଗେଇବାକୁ ପାଉନାହାନ୍ତି। ତୋ ବୋଉର ସାବୁନ ଯୋଉ ଦେଇନଥିଲା, ସେଇ ସାବୁନଟାକୁ ଘଷା ହେଇଛି, ତେଣୁ ତୋ ଦିହରେ କଣ ମଣିଷ ଗନ୍ଧ ଅଛି? ତୁ ମଣିଷ ଛୁଆ ନୁହଁ। ଆଁ, ତମର ଏ ଯୋଉ ଆଗ କାଳିଆ ଯୁଗରେ ଏଡେ ଏଡେ ଇଟିଲି ନଥିଲା ସାବୁନ, ସେ ସାବୁନଟା ଆଣିକି ତୋ ଭଉଣୀର ଆଣିକି ଖୋସି ହେଇକି ସାର୍ଟ ପ୍ୟାଣ୍ଟର ପାଣ ଘଷିଲେ, ହଁ, ସବୁ ଘଷିଲେ ସେ କିନ୍ତୁ ଭଲ ନାଗିବ। କାରଣ ତାଙ୍କ ଦିହରୁ ଗନ୍ଧ ଛାଡୁଛି ନା, ଗନ୍ଧ ଛାଡୁଛି, କିନ୍ତୁ ସେ ଝଟକିନି ସେ ବାସ୍ନାଟା ଧୋଇ ହେଇକି ପଳେଇବ। ତୁ ମଣିଷ ଛୁଆଟା କଣ? ଆଜି ହଜାର ହଜାର ଲୋକ ତତେ କହୁଛନ୍ତି, ତୁ ଏ ଭାଷା କହୁଛୁ କାହିଁ? ପାଣ ଜାତି କଣ? ପାଣ ଜାତି କାହିଁ କାହିଁ କହୁଛୁ? ନିଜକୁ କଣ ଭାବୁଛୁ କି? ତୁ କୋଉ ଜାତି? କିଲର? ତୋ ଜାତି କୋଉଠି କହିଲୁ, ଆମେ ଯାଇ ପହଞ୍ଚିବୁ। କିଲର କୋଉ କିଲର? ଆରେ ଭଲ ମଣିଷ ଅଛୁ ଯଦି କୋର୍ଟରେ ଠିଆ ହେଇକି ଭୁଲ ମାଗେ। ଓଡିଶା, ସାରା ଓଡିଶାକୁ ହରିଜନ ବା ଯୋଉ ପାଣ ଜାତି କହୁନୁ, ପାଣ ଜାତିକି ପ୍ରଥମ ଭୁଲ ମାଗେ। କାହିଁକି କହିଲୁ ପାଣ ଜାତିକି? ମଣିଷ ଛୁଆ ତୁ? ତୁ ବାହା ହେଇଛୁ, ତୋ ସ୍ତ୍ରୀ ପାଖରେ ତୁ ଶୋଇନୁ ବୋଧେ, ସେଥିପାଇଁ କି ତୁ କହୁଛୁ। ହେଲା, ତୁ ବୋଧେ ଭଉଣୀ ଭାଇ ଭଉଣୀର ସମ୍ପର୍କ କିଛି ଜାଣିନୁ, ମା ପାଖରୁ ସମ୍ପର୍କ କ୍ଷୀର ଖାଇନୁ, 10 ମାସିଆ ଛୁଆ ହେଇନୁ। ଆଁ, ବେଧ ଛୁଆଟା ବୋଧେ। ଆଉ 7 ମାସିଆ ଛୁଆ ବୋଲିକି ତୋ ବୋଉ ତତେ କୋଉଠି ଗୋଟେ ପକେଇ ଦେଇଥିଲା, ଆଉ ଜଣେ ପାଇକି ଆଣିକି ତତେ ପାଳୁଛି ବୋଲିକି ତା ଗାଣ୍ଡିରେ ଖିଲ ଦେଇ ଦଉଛୁ।